ଛାରଖାର, ଲୋକମାନଙ୍କର ଆତଙ୍କ, ଚାରିଆଡ଼ୁ ଖାଲି କୋଳାହଳମୟ। ଆମେ ଘର ଭିତରେ ଦେଖୁଥାଉ କ'ଣ କରିବି କ'ଣ ନ କରିବି। ଏବଂ ଯେତେବେଳେ 3ଟା ବାଜିଲା, ପବନର ବେଗ ଯେତେବେଳେ 360ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ବଢ଼ିଲା, ମୁଁ ଭାବିଲି ଘରର ଛାତ ବୋଧେ ଉଡ଼ିଯିବ, କୋଠାବାଡ଼ି ଭାଙ୍ଗିଯିବ, ଭୁଲୁଣ୍ଠିତ ହେଇଯିବ, ଆମେ ସମସ୍ତେ ମାଟି ତଳେ ପଶିଯିବା। ଏ ଭୟଙ୍କର ଦୃଶ୍ୟ ଏବଂ ଏ ଭୟଙ୍କର ଶବ୍ଦରେ ଚାରିଆଡ଼ ରଡ଼ି ପଡ଼ିଲା ଭଳି ଯେମିତି ଭୂମିକମ୍ପ ହେଇଯାଏ, ଯେମିତି ସୁନାମି ଉଠି ଆସେ, ସେଇଭଳି ଆତଙ୍କର ଖେଳ ମୋ ଦେହରେ ଖେଳିଗଲା। ବାହାରକୁ ବାହାରି ପାରିଲି ନାହିଁ। ମୁଁ ତ ମୁଁ, ମୋ ଗାଁ, ମୋ ରାଜ୍ୟ ଏବଂ ମୋ ଅଞ୍ଚଳର ପୁଅ ଝିଅ, ଭାଇ ଭଉଣୀ, ମା ମାଉସୀ, ଯିଏ ଯେଉଁଠି ଥିଲେ, ସେମାନେ ସମସ୍ତେ କି ଅବସ୍ଥାରେ ଅଛନ୍ତି